ଆପଣ ମାନେ ଦେଖୁଛନ୍ତି ନିଆଁମାରୀ ବନ୍ୟା ଆଶ୍ରୟସ୍ଥଳୀ ଚକସାର୍ଥା ସାର୍ଥା ଗ୍ରାମ ପଞ୍ଚାୟତ ଚକସାର୍ଥାର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଏଟା ଲୋକ କେମିତି ଜୀବନ ବଞ୍ଚିବା ପାଇଁ ପାଣିରେ ପହଁରି ପହଁରି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ପ୍ରଶାସନର ଏଠି କୌଣସି ନାହିଁ କି କୌଣସି ଏଠି ସରକାରଙ୍କର କୌଣସି ଲୋକ ନାହାନ୍ତି, ଯାହାକି ଲୋକମାନେ ନିଜ ରିକ୍ସରେ ସେମାନେ ଆସୁଛନ୍ତି। ଏବଂ ଦେଖନ୍ତୁ କିପରି ଭାବରେ ଦୃଶ୍ୟ ଏଠାରେ ମୁଁ ପ୍ରଶାସନକୁ ଅବଗତ ନିମନ୍ତେ ଜଣାଇବା ପାଇଁ ଚାହୁଁଛି। ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କିପରି ଭାବରେ, ଏବଂ ସରକାରଙ୍କୁ ନିବେଦନ କରିବି ସେମାନେ ରିଲିଫର ବ୍ୟବସ୍ଥା ବହୁତ ଜଲ୍ଦି ଏଟାକୁ ପଠାଇବେ, ଏବଂ ଲୋକମାନେ ଏଠି କେଉଁପରି ଭାବରେ ଦେଖନ୍ତୁ କେମିତି ଜୀବନ ବଞ୍ଚିବା ପାଇଁ ବିକଳ ହେଉଛନ୍ତି। ଏବଂ ସରକାରଙ୍କର ଜଣାଇବା ପାଇଁ ଚାହୁଁଛି, ଏ ଅଞ୍ଚଳର ଦୃଶ୍ୟକୁ ମୁଁ କ୍ୟାମେରା ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଯଥାଶୀଘ୍ର ଏଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଉ, ଏବଂ ଏ ଅଞ୍ଚଳକୁ ଲୋକମାନଙ୍କ ରାଇଟ୍ ରିସ୍କକୁ ବଞ୍ଚାଇବା ପାଇଁ ମୁଁ ସରକାରଙ୍କୁ